ଦେଖନ୍ତୁ ମୋ ଦେଶ ମୋ ମାଟି ଏକ ରାଜନୈତିକ ଉଦ୍ଦେଶ୍ୟରେ ଚାଲିନି ମୋ ମାଟି ମୋ ଦେଶର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସାଧାରଣ ଭାବରେ ଦେଶର ସହିଦମାନେ ଯେଉଁମାନେ ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇଛନ୍ତି ତାଙ୍କୁ ସମ୍ମାନ ଜଣାଇକି ଏଭଳି ବିଭିନ୍ନ ଅଞ୍ଚଳରୁ ମାଟି କଲେକ୍ସନ୍ ହେଇକି ଅମୃତ ବାଟିକା ପାଇଁ ଯିବ ବୋଲି ସ୍ଥିର ହୋଇଛି ଏକ ରାଜନୈତିକ ଉଦ୍ଦେଶ୍ୟରେ ଏକଥା ହେଉନି ସେଇଥିପାଇଁ ପାର୍ଟି ଦଳ ନିରପେକ୍ଷ ଭାବରେ କୌଣସି ବି ଦଳର ଲୋକ ହୁଅନ୍ତୁ ତାଙ୍କ ପରିବାରର ଲୋକ ତାଙ୍କ ପରିବାରର ମହିଳାମାନେ ସେମାନେ ନିଜ ଅଗଣାର ନିଜ ତୁଳସୀ ଚଉରା ମୂଳରୁ ମାଟି ଆଣିକି ସମସ୍ତେ ସେଠି ମୃତ୍ତିକା ଦାନ କରୁଛନ୍ତି ଯେ ମୋ ମାଟି ମୋ ଘରର ମାଟି ମୋ ଗାଁର ମାଟି ଯିବ ଏବଂ ଅମୃତ ବାଟିକା ତିଆରିରେ କାମରେ ଲାଗିବ ଇଏ ହେଉଛି ଗୋଟେ ଅଲଗା ଧରଣର ବାତାବରଣ ଅଲଗା ଧରଣର ସେଣ୍ଟିମେଣ୍ଟ ଏବଂ ଲୋକଙ୍କର ମାନସିକତା ଲୋକଙ୍କର ମନସ୍ଥିତି ୟା ସାଙ୍ଗରେ ଯୋଡ଼ି ହୋଇକି ରହିଛି ବିଜୁ ଜନତା ଦଳ ଯେଉଁ ଅକ୍ଟୋବର ଦୁଇରୁ ଅକ୍ଟୋବର ଏଗାର ପଦଯାତ୍ରା କରେ ଆଜି ଏକ ଭୟଙ୍କର ସ୍ଥିତିରେ ସେମାନେ ଅଛନ୍ତି ଭୟଙ୍କର ସ୍ଥିତିର ଅର୍ଥ ହେଉଛି ପୁରାପୁରି ଭାବରେ ବିଜୁ ଜନତା ଦଳର ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ମଲ୍ଟିପୁଲ୍ ଲିଡ଼ରସିପ୍ ଅଛନ୍ତି ତାଙ୍କ ଭିତରେ ଅନ୍ତର୍ଦ୍ଵନ୍ଦ ଏଭଳିଆ ଅଛି ଅନେକ ଜାଗାରେ ପଦଯାତ୍ରା ସମୟରେ ମାରପିଟ୍ ହେଉଛନ୍ତି କେଉଁଠିକି କାହାକୁ ଅଣ୍ଡା ଫୋପାଡ଼ୁଛି କେଉଁଠିକି କାହାର ପତକାଚିରି ଦେଉଛି ଇଏ ଭଳିଆ ଏକ ଅତ୍ୟନ୍ତ ବିଶୃଙ୍ଖଳିତ ଭାବରେ ପଦଯାତ୍ରା ହେଲା ଏବଂ ଦୁଇରୁ ଏଗାର ପଦଯାତ୍ରା ସଫଳ ହେଲା ନାହିଁ

য' মাটিৰ কাৰ্যক্ৰম তিাৰিখে চৰব আৰু সমস্ত সংগৃহীত মাটি যাব দিল্লী অমৃত বাটিকাৰ নিৰ্ণ পাই দিল্লী এইটো পঠা যাব তেণুক সেই কাৰ্যক্ৰম চৰলা পূৰাপূৰি ভাৱে নিৰ্বাচনটো আখি আগত ৰখি যা যা কৰিব কথা ভাৰতীয় জনতা পাৰ্টি তাক কৰ যদি আপোনাক আম ভি টি ভাল লাগিলে তে আমল লাইকাৰ আৰু সবসক্ৰাইব কৰিব ভুল